शारदा टीवी देवश्री राजगुरु आपण मानक स्वागत करुछि। प्राचीन सांस्कृतिक एवं मनोरंजन धर्मी ओडिया पाला आमर एई दर्पण कार्यक्रम रे मेघनाद प्राचीर को अतिक्रम करबा पई चारिटा द्वार गोटे पटे ठिया होइचंती दीटा सिंह आमे ताको सिंह द्वार गोटे पटे आज्ञा अछंती दीटा बाघ आमे को व्याघ्र द्वार गोटे पटे अछंती दीटा हाथी सेला हस्ती द्वार आ गोटे पटे दीटा घोड़ा अश्व द्वार चारिटा द्वार रे चारि प्रकार पशु ठिया होइचंती मा जे पुरी जाइचन देखिथिबे ए चारिटा पशु काहेकि ठिया होइचंती से नील सिंधु तीरे ये नील शैल चूड़े मोर प्रतिद्वंदी गायक हेले गायक नटराज मधुसूदन पति महोदय घर हूँ सुदूर आनंदपुर वो आज विषय कौन होता हरिश्चंद्र नाटक हरिश्चंद्र अच्छा हरिश्चंद्र आम पौराणिक किंवदंती भितर गोटे चरित्र अच्छा हरिश्चंद्र कौन करथिले हरिश्चंद्र आज्ञा दान देथिले आउ कौन विश्वर दानी नाहंती दानी किए से दानी अच्छा कहलु जड़े राजा थिले बड़ी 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 से किए मगधर देशर राजा मगधर चक्रवर्ती सम्राट बड़ी सत्य जुगर 6 जन चक्रवर्ती सम्राट बड़ी बेणु मांधाता पुरुरवा कार्तवीर्य धुंदुमार ता भीतर बड़ी होचन जन दानवीर राजा दानी राजा हरिश्चंद्र जन दानी राजा आज्ञा कौन दान देइचंती आपण से प्रसंगटी आज सुंदर भाव शुणी निज पर बस कौन दान देले राज्य देले स्त्री पिला को बिक्री कले निजे चंडार हाथ बिक्री हो गले दान देले दक्षिणा देले से कौन दानी दानी हरिश्चंद्र दानी कर्ण अनेक दानी मानक चरित्र आम पुराण भितर पढ़ीचे किंतु मुन्नारे दुनिया रे दाता किए कहलु दाता को चिन्हनी आज्ञा मु तो दाता को जानिनु ना
ଦାତା କିଏ? ସିଏ ଆଜ୍ଞା ଯିଏ ଦାନ ଦିଏ ସିଏ ଦାନୀ, ଯିଏ ଦାନ ଦିଏ ସିଏ ଦାନୀ, ଯିଏ ଦାନ ଦିଏ ସିଏ ଦାତା। ଯିଏ ଦାନ ଦିଏ ସିଏ ଦାତା। ବିଶ୍ୱରେ ହଁ କୋଟି କୋଟି ଦାନୀ ମିଳିବେ, ହଁ ଗୋଟେ ଦାତା ଖୋଜିଲେ ପୁଅ ମିଳିବ ନାହିଁ ରେ। ବୁଝିଲୁ? ଆଜ୍ଞା ବଡ ପିଟିମିଟିଆ ପ୍ରଶ୍ନ ହେଇଗଲା ଏଇଟା। କଣ? ଯିଏ ଦାନ ଦିଏ ଆଜ୍ଞା ସିଏ ଦାନୀ, ଦାନୀ ଯିଏ ଦାନ ଦିଏ ସିଏ ଆଜ୍ଞା ଦାତା। ଦାତା। କିନ୍ତୁ ସଂସାରରେ କୋଟି କୋଟି ଦାନୀ ମିଳେ, କିନ୍ତୁ ଗୋଟେ ଦାତା ଖୋଜିଲେ ମିଳିବନି। ଦାତା କିଏ? କବି ମେହେର। ଘର ହଉଛି ପୁଅ ବରଗଡ଼ ଜିଲ୍ଲା। ହଁ ହଁ ବରଗଡ଼ ଜିଲ୍ଲାର ଏକ ଖ୍ୟାତ ପଲ୍ଲୀ ବରପାଲି। ସେ ବରପାଲି ଗାଁରେ ତନ୍ତୀ ପରିବାରରେ ପଞ୍ଚମ ଶ୍ରେଣୀ ପାଠ ପଢୁଆ ପୁଅ ଆଜ୍ଞା ଗଙ୍ଗାଧର ମେହେର। ସ୍ୱଭାବ କବି, ପ୍ରକୃତି କବି, ରଙ୍ଗାଜୀବ କବି ଗଙ୍ଗାଧର ମେହେର। ସିଏ କହିଲେ ଦାତା କିଏ? କହିଲା ଧନ୍ୟ ସେ ଦାତା ଜାଣେ ସେ ଦାତା ଜାଣେ ଯାଚକ ମନ। ମୁନା ଦାତା କିଏ? କିଏ ସେ ଆଜ୍ଞା? ଟିକେ ଯିବୁ ମୁଁ ଭାଇକି ପଚାରିକି ଆସିବି। ବଡ ଭାଇ ତା କଥା ଆଉ କଣ? କୁଆଡେ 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 ଏଠିକି ଆ। ବଡ ପାଖକୁ ଯିବୁ। ଆଜ୍ଞା ମୁନା ଆଜ୍ଞା କାଲି ଗୋଟିଏ ବିଷୟ ମୁଁ କରିଦେଇକି ଯାଇଥିଲି। ଆଜ୍ଞା ସେ ବିଷୟ ଯୋଉଠି ରହିଲା ସେଇଠି ରହିଲା। ଆଉ ଇଞ୍ଚେ ଆଗକୁ ଭାଇ ମୋର ଯାଇଥାନ୍ତେ। ନାଇଁ ପରା। ଆଜି ହରିଶ୍ଚନ୍ଦ୍ର ନାଟକ ଟିକେ ଶେଷ କରିଦେଇକି ଯାଇଛନ୍ତି। ହଁ ପରା। ହେଲେ ରଖିଥାନ୍ତେ ବାକି ଆମେ ପୂର୍ଣ୍ଣ କରିଥାନ୍ତେ। ହଉ ଯାହା ବି ହଉ, ଟିକେ ଦାତା କିଏ ଦାନୀ କିଏ ବୁଝିବା ଯାଇକି ପଚାରିକି ଆହୁରି ଯିବୁ। ବଡା ବା ଖାଇସାରିଲାଣି। ରହ ଶୁଣୁ, ଦୁନିଆରେ ଦାନୀ ବହୁତ ଅଛନ୍ତି। ହରିଶ୍ଚନ୍ଦ୍ର ଭଳିଆ କେତେ ଦାନୀ ଅଛନ୍ତି, କିନ୍ତୁ ଆଜ୍ଞା ଦାତା ହଉଛି ଜଣେ। ଜଣେ ହଉଛି ଦାତା। ଆଜି ସେଇ ଦାତା ବିଷୟରେ କହିବା। ପ୍ରସଙ୍ଗ ଟିକେ ନେଇ ଯାଉଛି। ଯିବା କୋଉଠିକି? ଟିକେ ଜମ ଲୋକକୁ ଯିବା। ଜମପୁରକୁ ଯିବା। ମୋ ବୟସ ହେଇନି ଏପର୍ଯ୍ୟନ୍ତ ଯିବା ପାଇଁ। ଆଜ୍ଞା ମୁଁ ରହିବି, ଟିକେ ସଂସାର ଦେଖିବି, ତାପରେ ଯିବି। ଜମପୁରରେ ବସିଛନ୍ତି ଧର୍ମରାଜ ଯମ, ସୂର୍ଯ୍ୟପୁତ୍ର ଯମ ସିଂହାସନରେ ବସିଛନ୍ତି। ସବୁ ପାରିଷଦ ମଣ୍ଡଳୀ ବସିଛନ୍ତି। ଏତିକି ବେଳେ ସମସ୍ତଙ୍କ ମୁହଁ ତଳୁ, କାହା ମନରେ ଆନନ୍ଦ ନାହିଁ, ସମସ୍ତେ ଦୁଃଖରେ ମଳିନ ବଦନରେ ତଳକୁ ମୁହଁ କରି ବସିଛନ୍ତି। ଏତିକି ବେଳେ ଦେବର୍ଷି ନାରଦ ପୁଅ ପ୍ରବେଶ କଲେ। ନାରଦଙ୍କୁ ଦେଖି ଧର୍ମରାଜ ଯମ ଆଜ୍ଞା ପ୍ରଣାମ କଲେ। ନାରଦ ପଚାରିଲେ, ଦେବର୍ଷି ନାରଦ ପ୍ରଣାମ ଗ୍ରହଣ କରନ୍ତୁ ସାଦରେ। ଧର୍ମରାଜ ଯମ, ଦେବର୍ଷି ଆପଣଙ୍କର ମନରେ ଆନନ୍ଦ ନାହିଁ, ଖୁସି ନାହିଁ, ମନ ଭଲ ନାହିଁ, ମୁହଁଟା ବିରସ ଦେଖାଯାଉଛି। ବିରସ ବଦନ ମୋର ହେଇଯାଇଛି ଦେବର୍ଷି। କାହିଁକି? କଣ ତମର ଅସୁବିଧା ହେଇଛି? କି କଥା କହିବି ଦେବର୍ଷି? ଏଇ ସିଂହାସନରେ ବସିବା ମାତ୍ରେ କୁଆଡୁ ଗୁରେ ଧଳା ଧଳା ବାଟୁଳି ଆସି ମୋ ଛାତିରେ ହେଇଯାଉଛି। କଣ ହଉଛି? ମୋ ଛାତିରେ ଗେପି ହେଇଯାଉଛି। ଗେପି ହେଇଯାଉଛି? କମ ଭାଷା। ଆରେ ବକ୍ଷ ବିଧ ହଉଛି କହୁନୁ, ଗେପି ହେଇଯାଉଛି। ସେଗୁଡା ରହ ରହ, କଣ ହଉଛି? ବାଟୁଳି। ଆଚ୍ଛା, ସେ ବାଟୁଳି ମାରୁଛି କିଏ? ସେ କଥା ମୁଁ ଜାଣିନି ଦେବର୍ଷି। ସେ ବାଟୁଳି ଆସୁଛି କୋଉଠୁ? କେଉଁ ଦିଗ ଆଡୁ ଆସୁଛି, କେଉଁଠାରୁ ଆସୁଛି, ସେ କଥା ମଧ୍ୟ ଜାଣିନି। କେତେବେଳେ ଆସୁଛି ସେ କଥା ମୁଁ କହିପାରିବିନି। ସିଂହାସନରେ ବସିଲା ମାତ୍ରେ ବାଜୁଛି ଛାତିରେ ବାଟୁଳି। ଯମରାଜଙ୍କ ଛାତିରେ ବାଜୁଛି ବାଟୁଳି। ମାରୁଛି କିଏ? ସେ କଥା କହିପାରିବିନି ଦେବର୍ଷି। ନାରଦ କହିଲେ, ଧର୍ମରାଜ ମୁଁ ଜାଣିଛି। କଣ କହିଲ? ମୁଁ ଜାଣିଛି। ଏ ବାଟୁଳି ମାରୁଛି କିଏ ତୁମେ ଜାଣିଛ ଦେବର୍ଷି? ମୁଁ ଜାଣେ। କେଉଁ ଦିଗରୁ ଆସୁଛି ଜାଣିଛ? ମୁଁ ଜାଣେ। ମତେ ଥରେ ତାର ନାଁଟା କହିଦିଅ ଦେବର୍ଷି। ମୁଁ ହେଉଛି ସୂର୍ଯ୍ୟପୁତ୍ର ଦନ୍ତୁପତି ଯମରାଜ। ଚାର ନାଁ ଶୁଣିବା ମାତ୍ରେ ତ୍ରିଭୁବନ ହୁଏ ପ୍ରକମ୍ପିତ। ମତେ ଥରେ ତା ନାଁ କହିଦିଅ ଦେବର୍ଷି।
ଇଆଡେ ଇଆଡେ ଠିଆ ହୁଅ ସାର୍ ମୋ ଆଡେ ନିରଣିଆ ଦେଇ ଖାଲି ଇଆଡେ ଠିଆ ହୁଅ। ନାରଦ କହିଲେ ଧର୍ମରାଜ ମୁଁ ଆପଣଙ୍କୁ କହିଦେବି ବାଟୁଳି କିଏ ମାରୁଛି। ଥରୁଟା ତା ନା କହ ମୋ ସାଙ୍ଗରେ ଚାଲ ମୁଁ ଯିବି ମୋ ସାଙ୍ଗରେ ଚାଲ। ଚାଲ ବାହାରିଲେ ଆଜ୍ଞା ଜନ୍ତୁପତି ଯମ ପାଖରେ ଠିଆ ହେଇଥିଲେ ସାନ ଭାଇ ଶନି। ଶନି କହିଲେ ଆଜ୍ଞା ମୁଁ ବି ଯିବି ଦେଖିବି ଏ ଦୁନିଆରେ କାହାର ଏଡେ ସାହସ ଯମରାଜଙ୍କୁ ବାଟୁଳି ମାରିବ। ଶନି ଆଉ ଦେବର୍ଷି ନାରଦ ସାଙ୍ଗ ହୋଇ ବାହାରିଲେ। ସାର୍ କୋଉଠିକି ଆସିଲେ କୋଉ ଜାଗାକୁ ଆସିଲେ ସ୍ୱର୍ଗପୁରରୁ ଅବତରଣ କଲେ ଗୋଟିଏ କ୍ଷେତ୍ରରେ ଆସି ପହଞ୍ଚିଲେ। ଏଇ ଭାରତ ବର୍ଷର ଯୋଉ କ୍ଷେତ୍ର କଥା ମୁଁ ପୂର୍ବରୁ କହିଛି ସେଇ କ୍ଷେତ୍ରରେ ପହଞ୍ଚିଲେ। ସେ କ୍ଷେତ୍ରଟି କୋଉଠି ଅଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟ ଗୋଟିଏ ପଦ କଲମ କଲେ ଗଲୁ ଝାପତାଳ ଦଶମାତ୍ରା ଗୋଟେ ପଦ ଆସିବ ସିନ୍ଧୁ ତଟେ ଶ୍ରୀପୁରୁ ପୁରୁଷୋତ୍ତମ କ୍ଷେତ୍ର ରାଜ ପହଞ୍ଚିଗଲେ ସେଇଠି। ଆଜ୍ଞା ଦୁନିଆରେ ଆପଣ ଅନେକ ତୀର୍ଥ ପର୍ଯ୍ୟଟନ କରିଥିବେ। ମୁନାରେ ବୃନ୍ଦାବନ ଯାଇଛୁ ବୃନ୍ଦାବନ ଗୋଟିଏ ନଦୀ କୂଳରେ ଅଛି ସେ ନଦୀର ନାଁ କଣ ଯମୁନା କୂଳରେ ବୃନ୍ଦାବନ। କାଶୀ ଯାଇଛୁ କାଶୀ ଗୋଟିଏ ନଦୀ କୂଳରେ ଅଛି ସେ ନଦୀର ନାଁ କଣ ଗଙ୍ଗା ନଦୀ କୂଳେ କାଶୀ କାଶୀ। ଯାଜପୁର ବିରଜା ଯାଇଛୁ ଦେଖିଛୁ ଠାକୁରାଣୀ କୋଉଠି ବସିଛନ୍ତି ବୈତରଣୀ କୂଳରେ ବସିଛନ୍ତି ମହାନଦୀ କୂଳରେ ବସିଛି ମା ଚର୍ଚ୍ଚିକା। ଯେତେ ତୀର୍ଥ ଜଗତରେ ଅଛି ଆଜ୍ଞା ସବୁ ତୀର୍ଥ ଗୋଟିଏ ଗୋଟିଏ ନଦୀ କୂଳରେ ଅବସ୍ଥିତ କିନ୍ତୁ ଜଗନ୍ନାଥ କୋଉଠି ଅଛନ୍ତି ସମୁଦ୍ର କୂଳରେ ମାଲୋ ସିନ୍ଧୁ ତଟେ। ସିନ୍ଧୁ କହିଲେ ସମୁଦ୍ର ସମୁଦ୍ର କୂଳରେ ଜଗନ୍ନାଥ ଅଛନ୍ତି। କାହିଁକି ଆଜ୍ଞା ଅଛନ୍ତି କାରଣ କଣ ସେଇ ଭାଗବତରେ କହିଲେ କହିଲେ ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ସଂସାରେ ଯେତେ ପ୍ରବାହେ ମିଳନ୍ତି ଜଳଧି। ସାରେ ସବୁ ତୀର୍ଥର ଜଳ ସାଗରରେ ଲୀନ ହୁଏ ସମୁଦ୍ର ଜଳରେ ମିଶେ। ତା ଅର୍ଥ ସମୁଦ୍ରରେ ଜଗତର ସବୁ ତୀର୍ଥ ଅଛି ତେଣୁ ତୀର୍ଥ ମାନଙ୍କ ଭିତରେ ରାଜା ତୀର୍ଥରାଜ ହଉଛି ପୁରୁଷୋତ୍ତମ କ୍ଷେତ୍ର। ସମୁଦ୍ର କୂଳରେ ମହୋଦଧି କୂଳରେ ଆସି ଦୁଇ ଜଣ ଓହ୍ଲେଇଲେ ନାରଦ ଆଉ ଶନି ଦୁଇ ଜଣ ସମୁଦ୍ର କୂଳରେ ପହଞ୍ଚିଲେ। ସମୁଦ୍ର ଜଳରେ ପଦ ପ୍ରକ୍ଷାଳନ କଲେ ସାଗର ଜଳକୁ ଟିକେ ମଥା ଉପରେ ଥୋଇଲେ ଟିକେ ତୁଣ୍ଡରେ ମାରିଲେ ପଛପଟକୁ ବୁଲି ପଡିଲେ ନଜର ପଡିଗଲା ଶନିଙ୍କର। ଶନି ପଚାରିଲେ ଦେବର୍ଷି ମୁଁ କଣ ଦେଖୁଛି କଣ ତୁମେ ଦେଖିଲ ମୁଁ କଣ ଦେଖୁଛି ଗୋଟେ ବିରାଟ ପର୍ବତ ସେ ପର୍ବତ ଉପରେ ଗୋଟେ ବିରାଟ ମନ୍ଦିର ସେ ମନ୍ଦିର ଉପରେ ଉଡୁଛି 12 ହାତ ଲମ୍ବର ପତାକା। ଏ କଳି ଯୁଗରେ କାହାର ଏଡେ ଗର୍ବ କାହାର ଏଡେ ଦମ୍ଭ କାହାର ଏଡେ ଅହଙ୍କାର ଏଡେ ବଡ ମନ୍ଦିର କରି ଠିଆ ହେଇଛି ଶନିର ନଜର ପଡିନି। ମନ୍ଦିର କାହାର ଶନି ଦେବର୍ଷି ଆମେ କୁଆଡେ ଆସିଛେ ବାଟୁଳି ମାରୁଥିବା ଲୋକକୁ ଦେଖିବା ପାଇଁ ଆସୁଛେ। ବାଟୁଳି କୋଉଠୁ ଯାଉଛି ଜାଣିଛ ନା ଦେବର୍ଷି ସେଇ ମନ୍ଦିର ଭିତରୁ ଯାଉଛି
ତାରି ଭିତରୁ ହଁ ତେବେ ଚାଲ ଦେବଶ୍ରୀ ସେ ଭିତରକୁ ଯିବା ଆମେ। ତମେ ଯିବ କଣ? ତମେ ଯିବ କଣ? ଦେଖ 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 ସେ ମନ୍ଦିର ଉପରେ ଉଡୁଥିବା ପତାକା କେମିତି ଡାକୁଛି। କିପରି ଡାକିଲା? ସାରେ ମନ୍ଦିରର ପତାକା ଡାକୁଛି। କେମିତି ଡାକିଲା? କିପରି? କହିଲା ପତାକା ଅଞ୍ଚଳ ଚଞ୍ଚଳ ডাকে পাপে কে আবা পাপে কে আবারে মানব ডাকে পাপে কে আবা ଆଉ ଆସରେ ନୀଳ ধরি কি বারে ভাল করিবা ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା। ଏ ଯୋଉ ପତାକା ଉଡୁଛି ହଁ ମଉସା ମନ୍ଦିର ଉପରେ ପତାକା ଉଡୁଛି 12 ହାତ ଲମ୍ବର ପତିତ ପାବନ। ସେ ପତାକା ଉଡୁଛି କଣ କହୁଛି? କଣ କହୁଛି? ପତାକା ଦୁନିଆର ସମସ୍ତଙ୍କୁ ଡାକୁଛି। ହଁ ଭଞ୍ଜ କହିଲେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା। ସନ୍ନି ଦେବଶ୍ରୀ ଦେଖ ସେ ପତାକା କେମିତି ଡାକୁଛି। ଜଣା ପଡୁଛି। ପତାକା କହୁଛି ହଁ। ଏ ଦୁନିଆରେ ଯେତେ ପାପୀ ମାନେ ଅଛ ସମସ୍ତେ ଏଇଠିକି ପଳେଇ ଆସ। ଏଇ ପତାକା ତଳେ ଏଇ ନୀଳଚକ୍ର ତଳେ କାହିଁ ବଇଛ? ଏଇ ନୀଳଚକ୍ର ତଳେ ମୁଁ ତମ ମାନଙ୍କୁ ଉଦ୍ଧାର କରିବି। ଆଜ୍ଞା ଏ ପତାକା ଡାକୁଛି। ହଁ ସାରେ ହୁଁ ଗାଁ ଲୋକଙ୍କୁ ଭୁଆ ବୁଲେଇବ ବୋଲି ମତେ କଣ ଭୁଆ ବୁଲେଇବ ନା କଣ? ଆରେ କଣ କହିଲୁ? ଗାଁ ଲୋକଙ୍କୁ ଭୁଆ ବୁଲେଇ ଦବ ବୋଲି ମୁଁ ଭୁଆ ବୁଲଉଛି? ଆପଣ ଭୁଆ ବୁଲଉନାହାନ୍ତି। ଗାଁ ଲୋକ କେମିତି ସହିକି ବଇଛନ୍ତି କି ହେ ଭଗବାନ ବସୁଧା ମାଟି। ଏଥିରେ କଣ ମୁଁ କହିଲି? ଆଜ୍ଞା ଆପଣ ବିଚାର କରନ୍ତୁ। ଯିଏ ଯାହାକୁ ଡାକିବ କେମିତି ଡାକିବ? କେମିତି ଡାକେ? ରାମବାବୁ ଆସ, ଶ୍ୟାମବାବୁ ଆସ, ଘନବାବୁ ଆସ, ଏମିତି ହାତ ତଳ ଉପର କରିକି ଡାକିବ। ହେଲେ ପତାକା ତ ବାଁ ଡାଣ ହେଇକି ମାଛି ଘଉଡା ଭଳିଆ କହୁଛି ଯା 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 ଡାକୁଛି କେମିତି? ମୁନାରେ ଆଜ୍ଞା ଡାକ ବିଭିନ୍ନ ପ୍ରକାର ଅଛି। କଣ କଣ? ଶୁଣୁ ହଁ ଛୋଟ ପୁଅଟିଏ ବସିଛି ହଁ ମୁଁ ତାକୁ ଡାକିବି। ପୁଅ ନାଁ କଣ? ସାହିଲ। ମୁଁ ଡାକିବି ତାକୁ କେମିତି ଡାକିବି? ସାହିଲ ବାବା ଠିକ ଆସ। ବସ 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 ପେଣ୍ଟ ଚେଣ୍ଟ ଦେଇକି ଆସିବ। ବସ। ଆଜ୍ଞା ଗୋଟେ ଭଲ ପ୍ରସଙ୍ଗଟେ ଆଜି ଆଲୋଚନା କରିବାକୁ ଯାଉଛି। ହଁ ଆରମ୍ଭ ପର୍ଯ୍ୟାୟରେ ଅଛି, ଉପକ୍ରମରେ ଅଛି। ହଁ ଟିକେ ମୁଁ ପ୍ରସଙ୍ଗ ଭିତରକୁ ଯାଏ। ଆଜି ରାତି ପାଇବ ପାଲା ସରିବ। ତାହେଲେ ଖାଇବା ଏଠି ଆଣନ୍ତୁ ଆଜ୍ଞା ଯାଇପାରିବେ। ଏଇଠି ବସିକି ଖାଇବି। ଆଜ୍ଞା ହଉ ଶୁଣୁ ହଁ ତାହେଲେ ଦେବର୍ଷି ନାରଦ ଆଉ ସନ୍ନି ଯାଇ ପହଞ୍ଚିଲେ କୋଉଠି? ସିନ୍ଧୁ କୂଳରେ। ଦେଖିଲେ ପତାକା ଡାକୁଛି। କେମିତି ଡାକିଲା? ହଁ କଣ ଗୋଟେ କହୁଥିଲୁ? ପତାକା ତ ବାଁ ଡାଣ ହେଇକି ମାଛି ଘଉଡେଇଲା ଭଳିଆ କହୁଛି ଯା ଯା ଡାକୁଛି କେମିତି? ପତାକା ଡାକୁଛି କେମିତି? ଆଜ୍ଞା କେମିତି ଡାକୁଛି? ଡାକ ଆଜ୍ଞା ଦି ପ୍ରକାର ଅଛି। କଣ କଣ? ଗୋଟେ ଆଦେଶ ମୂଳକ ଡାକ, ହଁ ଗୋଟେ ଅନୁରୋଧ ମୂଳକ ଡାକ। ଅନୁରୋଧ ମୂଳକ ଡାକ। ଏ ପୁଅଟିକି ମୁଁ ଡାକିବି, ହଁ ସାହିଲ ପୁଅ ଏଠିକି ଆସ। ହଁ କେମିତି ଡାକିବି? ଆସ। ଏମିତି ଡାକିଲି। ଆଜ୍ଞା ତମ ଗାଁକୁ ହଁ ଭାରତର ରାଷ୍ଟ୍ରପତି ମହୋଦୟ ଆସିବେ, ଆଜ୍ଞା ଆଜ୍ଞା କି ପ୍ରଧାନମନ୍ତ୍ରୀ ଆସିବେ, ଆଜ୍ଞା କି ଗାଁକୁ ମୁଖ୍ୟମନ୍ତ୍ରୀ ଆସିବେ। ଆଜ୍ଞା ତୁ ମଞ୍ଚ ଉପରକୁ ପାଛୋଟିକି ନେବୁ, ଆଜ୍ଞା ଆଗରେ ଆଗରେ। ଆଜ୍ଞା କେମିତି ନେବୁ? ଆଜ୍ଞା ଉପରକୁ ଆସନ୍ତୁ, ମଞ୍ଚ ଉପରକୁ। ଆଜ୍ଞା ମଞ୍ଚ ଉପରକୁ ଆସନ୍ତୁ। ଆଜ୍ଞା ମଞ୍ଚ ଉପରକୁ ଆସନ୍ତୁ। ହାତ କେମିତି ହଲଉଛୁ? ବାଁରୁ ଡାହାଣ ଡାହାଣରୁ ବାଁ। ଏଇଟା କଣ? ଜାଣିନି ଆଜ୍ଞା। ଇଏ ପୁଣି ଗୋଟେ ଡାକ ନା ନାଇଁ? ଇଏ ପାଛୋଡା ଡାକ। ଇଏ କୋଉ ଡାକ? ପାଛୋଡା ଡାକ। ମେହେର ଏ ଭଞ୍ଜ କହିଲେ ବୈଦେଶ ବିଳାସ। ଏମିତି କିଏ ଡାକିଥିଲା? କିଏ ଡାକିଥିଲା? କହିଲା ବିଞ୍ଚି ପଲ୍ଲବ ନାମରେ ପଦବୀ কর্পি মনারে হরারে পদাতি কর্পি মনারে প্রতিহারি মরে রে মনাই বতাই প্রতিহারি মরে রে মনাই বতাই বিশ্বমিত্র বুঝি রাম পতারিলে গঙ্গা নাম বলারে পতারিলে গঙ্গা নাম ভাগ
କରି ନେଇଥିଲା କିଏ କୈବର୍ତ୍ତ ଡଙ୍ଗା ଉପରକୁ କେମିତି ହାତ ହଲେଇ ହଲେଇ ପାଛୋଟି ନେଲା। ଏଇ ଯୋଉ ପତାକା ଡାକୁଛି ଆଜି ଏଇ ଆଦେଶ ଦେଇକି ଡାକୁଛି ଅନୁରୋଧ କରିକି ଡାକୁଛି ହେଲା ହେ ପାପୀ ମାନେ ଯିଏ ଯୋଉଠି ଅଛ ଏଇ ପତାକା ତଳକୁ ଆସ ଏ ନୀଳଚକ୍ର ତଳକୁ ଆସ ଏ ନୀଳଚକ୍ର ତଳେ ମୁଁ ତମକୁ ଉଦ୍ଧାର କରିବି। ନାରଦ କହିଲେ ଶନି ଚାଲ ଯିବା। ଚାଲ ବାଟୁଳି ସେଇଠୁ ଆସୁଛି ସେଇ ଦିଗରୁ ଆସୁଛି ସେଇଠୁ ବାଟୁଳି ଆସୁଛି ଠିକ ଅଛି ଚାଲ ଦେଖିବା। ଚାଲ ଆଜ୍ଞା ଦୁଇ ଜଣ ଯାକ ସାଙ୍ଗ ହେଇ ପହଞ୍ଚିଲେ ଯାଇ ଠିଆ ହେଲେ ବଡ ଦାଣ୍ଡ ଉପରେ ଦେଖିଲେ ବଡ ଦାଣ୍ଡ ଉପରେ ଠିଆ ହେଲେ ଚାରିପଟେ ଗୋଟେ ପାଚେରୀ ବଡ ପାଚେରୀ ତାକୁ କହନ୍ତି ମେଘନାଦ ପ୍ରାଚୀର। କଣ ମେଘନାଦ ପ୍ରାଚୀର ମୁନାରେ ସେ ମେଘନାଦ ପ୍ରାଚୀରକୁ ଅତିକ୍ରମ କରିବା ପାଇଁ ଚାରିଟା ଦ୍ୱାର ଚାରି ଦ୍ୱାର ଗୋଟିଏ ପଟେ ଠିଆ ହେଇଛନ୍ତି ଦିଟା ସିଂହ ଆମେ ତାକୁ ସିଂହ ଦ୍ୱାର। ଗୋଟିଏ ପଟେ ଆଜ୍ଞା ଅଛନ୍ତି ଦିଟା ବାଘ ଆମେ କହୁ ବ୍ୟାଘ୍ର ଦ୍ୱାର। ଗୋଟେ ପଟେ ଅଛନ୍ତି ଦିଟା ହାତୀ ସେ ହେଲା ହସ୍ତି ଦ୍ୱାର। ଆଉ ଗୋଟେ ପଟେ ଦିଟା ଘୋଡା ଅଶ୍ଵ ଦ୍ୱାର। ଚାରିଟା ଦ୍ୱାରରେ ଚାରି ପ୍ରକାର ପଶୁ ଠିଆ ହେଇଛନ୍ତି। ମା ଯିଏ ପୁରୀ ଯାଇଛନ୍ତି ଦେଖିଥିବେ ଏଇ ଚାରିଟା ପଶୁ କାହିଁକି ଠିଆ ହେଇଛନ୍ତି? ଜଗିକି ଠିଆ ହେଇଛନ୍ତି ବଳୁଆ ଯିବ ଜଗିକି ଠିଆ ହେଇଛନ୍ତି। ଗୋଟିଏ ଜୀବ ହେଲା ସତ୍ୟ ଯୁଗର ପ୍ରତୀକ ବାଘ, ଗୋଟିଏ ହେଲା ତ୍ରେତୟା ଯୁଗର ପ୍ରତୀକ ସିଂହ, ଗୋଟିଏ ହେଲା ଦ୍ୱାପର ଯୁଗର ପ୍ରତୀକ ହସ୍ତି, ଆଉ ଗୋଟେ ହେଲା କଳି ଯୁଗର ପ୍ରତୀକ ଘୋଡା। ବୁଝିପାରୁନି ଆଜ୍ଞା କଣ କହୁଛନ୍ତି? ବୁଝିପାରୁନୁ? ସବୁ ଯୁଗର ପ୍ରତୀକ ମାନେ ସବୁ ଯୁଗର ପ୍ରତୀକ ପ୍ରମାଣ ମୁନା ଆଜ୍ଞା ଯିବୁ ବଜାରକୁ ଆଜ୍ଞା କୋଉଠିକି? ବଜାରକୁ ଯିବି ଜଗତସିଂହପୁର ବଜାରକୁ ଯିବୁ ଆଜ୍ଞା ଗୋଟେ ଟୁଲୁ ପମ୍ପ କିଣିବୁ ଆଜ୍ଞା ଦୋକାନୀ କହିବ ଭାଇ ଗୋଟେ ଟୁଲୁ ପମ୍ପ ଦିଅ। ଦୋକାନୀ ପଚାରିବ କେତେ ପାୱାର ର ପମ୍ପ ନବ? ମୋର ଗୋଟେ 2 HP ପମ୍ପ ଦରକାର। 2 HP ଆଜ୍ଞା HP ମାନେ କଣ? ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ କମ୍ପାନୀ। ଆରେ HP ମାନେ ହଉଛି ହର୍ସ ପାୱାର। ଆଜ୍ଞା ଅଶ୍ଵ ଶକ୍ତି। କଳି ଯୁଗରେ ବଳ ମାପର ଏକକ ହଉଛି ଅଶ୍ଵ। 746 ୱାଟ। 746 ୱାଟ କେତେ? 746 ୱାଟ ଇଜ ଇକ୍ୱାଲ ଟୁ 1 କିଲୋୱାଟ 1 HP ହେଲା। ଚାରିଟା ଯୁଗର ଚାରିଟା ବଳର ପ୍ରତୀକ ଚାରିଟା ଦୁଆରେ ଠିଆ ହେଇଛନ୍ତି। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।